Hi friends, good morning. Happy Savitri to all. ଆଜି ଥିଲା ସାବିତ୍ରୀ ଅମାବାସ୍ୟା ଆଉ ଆମେ ବାହାରିଲୁ ସକାଳୁ ଉଠିକି ସତ୍ୟବାନ ବି ରେଡି ହେଇଗଲେ ମନ୍ଦିର ଯିବା ପାଇଁ। ଆମେ 3 ଜଣ ଚାଲିଲୁ ମନ୍ଦିର। ଆମେ ଚାଲିଲୁ ଆମ ଗାଁରେ ଥିବା ଶିବ ମନ୍ଦିର ନୀଳକଣ୍ଠେଶ୍ଵର। ମନ୍ଦିରରେ ମା ପାର୍ବତୀଙ୍କ ପାଖରେ ପୂଜା ହଉଥିଲା ଆଉ ମନ୍ଦିର ଆଜି ବହୁତ ଭିଡ ଥିଲା। ହବନି ବି କେମିତି କାହିଁକି ନା ଆଜି ଥିଲା ସାବିତ୍ରୀ ଅମାବାସ୍ୟା। ପ୍ରତିବର୍ଷ ପରି ବର୍ଷ ଧରି ସ୍ତ୍ରୀ ମାନେ ଅପେକ୍ଷା କରି ରହିଥାନ୍ତି ଏଇ ଦିନ। ପ୍ରତ୍ୟେକ ନାରୀ ମାନେ ଏମିତି କୌଣସି ଗୋଟେ ଦିନ ନଥାଏ ଯୋଉ ଦିନ ତାଙ୍କ ସ୍ଵାମୀର ସେ ଦୀର୍ଘ କାମନା କରିନଥାନ୍ତି। ପ୍ରତିଦିନ ସକାଳୁ ଉଠିଲେ ଠାକୁରଙ୍କୁ ଏଇଆ କାମନା କରନ୍ତି, ମୋ ଶଙ୍ଖା ସିନ୍ଦୁର, ମୋ ସ୍ଵାମୀ, ମୋ ଛୁଆ, ମୋ ପରିବାରକୁ ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ। ସବୁଦିନ ପରି ଏଇ ଦିନଟି ଟିକେ ଅଲଗା, ଟିକେ ନିଆରା। ଯେଉଁଦିନ ପ୍ରତ୍ୟେକ ନାରୀ ମାନେ ମା ସାବିତ୍ରୀଙ୍କ କଥା ମନେ ପକାନ୍ତି। ଯେମିତି ମା ସାବିତ୍ରୀଙ୍କର ନିଷ୍ଠାପର ଭଲ ପାଇବା, ପତିବ୍ରତା, ସତୀତ୍ୱ, ପରିବାରରେ ଶାଶୁ ଶଶୁରଙ୍କ ପ୍ରତି ସମ୍ମାନ, ନିଷ୍କପଟଙ୍କ ପରି ମନରେ ଭରସା ଓ ବିଶ୍ୱାସ। ମାଙ୍କର ଏଇ ସବୁ ଜିନିଷକୁ ଦେଖି ପ୍ରଭୁ ଯମଦେବତା ବି ତାଙ୍କ ପାଖରେ ହାର ମାନିଥିଲେ। ଇଏ ଥିଲା ମା ସାବିତ୍ରୀଙ୍କ କଥା। ମୁଁ ଜାଣିନି ମୁଁ ଭୁଲ କହିଛି କି ଠିକ କହିଛି, ଯେତିକି ଜାଣିଥିଲି ସେତିକି ଆପଣ ମାନେ ବି ଜାଣିଥିବେ ଯେ ଆମ ଓଡିଆଙ୍କ ଘରେ ଗୋଟେ କଥା ଅଛି, ଆମର 12 ମାସରେ 13 ପର୍ବ। ଆପଣ ମାନେ ବି ଜାଣିଥିବେ ଏ ଭିତରୁ ଇଏ ବି ଗୋଟିଏ। ଆପଣ ମାନଙ୍କୁ ବି ତ ମୁଁ ଦେଖେଇଲି ଏବେ ଆମେ କେମିତି କଣ ପୂଜା କରିଥିଲୁ ଆଉ କଣ କରିଥିଲୁ ସେଦିନ। ଆଉ ଇଏ ଥିଲେ ଆମ ଗାଁର ପ୍ରଭୁ ନୀଳକଣ୍ଠେଶ୍ଵର। ବହୁତ ପ୍ରତ୍ୟକ୍ଷ ଠାକୁର ଇଏ। ପ୍ରତ୍ୟେକ ଲୋକଙ୍କର କୋଉ ନା କୋଉ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ଥାଏ। ଯେମିତି କି ମୋ ସ୍ଵାମୀ, ସେ ଶିବଙ୍କୁ ବହୁତ ମାନନ୍ତି ଆଉ ବହୁତ ଭରସା ବିଶ୍ୱାସ ବି କରନ୍ତି। ଏମିତି ଥିଲା ଆମର ସାବିତ୍ରୀ ପୂଜା। ଆମ ପୂଜା ସରିଗଲା, ଆମେ ବି ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଚାଲିଲୁ ଏବେ ଆମ ଘରକୁ। ଏଠି ମାମାଙ୍କର କିଛି ଚିହ୍ନା ଲୋକ ଦେଖା ହେଇଗଲେ, ତାପରେ ଆମେ ଏଠି ଚାଲିଲୁ। ସାବିତ୍ରୀ ଦିନ କେମିତି କଣ ପୂଜା କରିଥିଲି ସବୁ ଏଥିରେ ଦେଖେଇଲି। ଆଜି ଏଇଠି ବ୍ଲଗ ଟିକେ ଏଣ୍ଡ କରୁଛି, ରହୁଛି। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ଥରେ କହିଦେଲି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।